ଜୟ ଜଗନ୍ନାଥ ସାଙ୍ଗମାନେ, ଆମମାନେ ଏହି ଭିଡ଼ିଓ ମାଧ୍ୟମରେ ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି ଉପରେ ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍ କରିବାକୁ ଯାଉଛେ। କାଲି ବ୍ୟାଙ୍କ ନିଫ୍ଟିର ୱିକ୍ଲି ଏକ୍ସପାରି, ତ ଆମେ ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍ କରି ଜାଣିବା କାଲି ୱିକ୍ଲି ଏକ୍ସପାରିରେ କେଉଁଭଳି ମୁଭମେଣ୍ଟ ଆମକୁ ବ୍ୟାଙ୍କ ନିଫ୍ଟି ଉପରେ ଦେଖିବାକୁ ମିଳିବ। ଦେଖନ୍ତୁ, ମୁଁ ଏଠି ନିଫ୍ଟିର ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରି ରଖିଛି। ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ମୁଁ ଅଲରେଡି ଆପଣମାନଙ୍କୁ କହିଥିଲି କି ମାର୍କେଟ ଗୋଟେ ଆସେଣ୍ଡିଂ ଚ୍ୟାନେଲ ଫର୍ମ କରି ଏବେ କିଛି ଦିନ ହେବ କାମ କରୁଛି। ତ ଦେଖନ୍ତୁ, ଆସେଣ୍ଡିଂ ଚ୍ୟାନେଲ ଯଦି ଦେଖିବେ, ଏଠି ଆସେଣ୍ଡିଂ ଚ୍ୟାନେଲ ଆପଣଙ୍କୁ ଦେଖିବାକୁ ମିଳିବ। ଆସେଣ୍ଡିଂ ଚ୍ୟାନେଲ କ'ଣ ହେଇଥାଏ? ଆସେଣ୍ଡିଂ ଚ୍ୟାନେଲରେ ବେସିକାଲି ଲୋୟର ଲେବୁଲ ପାଖାପାଖି ଆସିବା ପରେ ଆମକୁ ବାରମ୍ବାର ବାଇଙ୍ଗ ଦେଖିବାକୁ ମିଳିଥାଏ, ଆଉ ଉପର ଲେବୁଲ ପାଖାପାଖି ଆସିବା ପରେ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳିଥାଏ। ଦେଖନ୍ତୁ, ଏଠି ଉପର ଲେବୁଲ ପାଖାପାଖି ଆସିବା ପରେ ଆମକୁ ସେଲିଂ ପ୍ରେସର ଏଥିରେ ଦେଖିବାକୁ ମିଳୁଛି। ବାରମ୍ବାର ଏଠି ସେଲିଂ ଆମକୁ ଦେଖିବାକୁ ମିଳୁଛି, ଆଉ ଏବେ ଧୀରେ ଧୀରେ ଲୋୟର ଲେବୁଲରୁ ଆମକୁ ବାଇଙ୍ଗ ଦେଖିବାକୁ ମିଳୁଛି। ଧୀରେ ଧୀରେ ଏଇ ଲେବୁଲକୁ ବ୍ରେକ୍ କରିକି ଉପରକୁ ଆସୁଛି, କିନ୍ତୁ ଦେଖନ୍ତୁ ଆଜି ଯେଉଁ କ୍ଲୋଜିଂ ହେଇଛି, ଇଏ 22,500 ଲେବୁଲକୁ ବ୍ରେକ୍ କରିକି ଉପରେ ଆସି କ୍ଲୋଜ୍ ହେଇଛି। କିନ୍ତୁ ଏଇଠି ଯଦି ଦେଖିବେ ଲାଷ୍ଟ ମୋମେଣ୍ଟରେ ଆମକୁ ଲାଷ୍ଟ ମୋମେଣ୍ଟରେ ଦେଖନ୍ତୁ ଏଇଠି ସେଲିଂ ପ୍ରେସର ଦେଖିବାକୁ ମିଳିବ। ମୁଁ ଏଇଠି ଛୋଟ ଟାଇମ୍ ଫ୍ରେମ୍ରେ ଆପଣଙ୍କୁ ଦେଖାଇ ଦେଉଛି। ଲାଷ୍ଟ ମୋମେଣ୍ଟରେ ଦେଖନ୍ତୁ ଏଇଠି କ୍ଲିଅର କଟ୍ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳିଛି, ସେଥିପାଇଁ ଆମେ ବହୁତ ବଡ଼ ବାଇଙ୍ଗ କାଲି ଏକ୍ସପେକ୍ଟ କରିବାନି। କାଲି ଅଧିକାଂଶ ଚାନ୍ସ ରହିବ ମାର୍କେଟ ଗୋଟେ ରେଞ୍ଜରେ ମୋମେଣ୍ଟମ ଆମକୁ ଦେଖିବାକୁ ମିଳିବ, କାହିଁକି ନା ଏଇଠି ଯେଉଁ ମୁଭମେଣ୍ଟ ଆଜି ଆମକୁ ଦେଖିବାକୁ ମିଳିଛି ଉପର ଲେବୁଲରୁ ସେଲିଂ ପ୍ରେସର ଏଥିରେ ଆସୁଛି, ଆଉ ଏଇଠି ଯେଉଁ ରେଜିଷ୍ଟାନ୍ସ ଆମକୁ ଦେଖିବାକୁ ମିଳୁଛି ଏଇ ଟ୍ରେଣ୍ଡ ଲାଇନ୍ ପାଖାପାଖି। ବାରମ୍ବାର ଦେଖନ୍ତୁ ଏଇ ଟ୍ରେଣ୍ଡ ଲାଇନ୍ ପାଖକୁ ଆସିବା ପରେ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି, ଆଉ ମାର୍କେଟ ଏବେ 22,500 ଲେବୁଲ ପାଖାପାଖି। ଏଇ ଲେବୁଲକୁ ଆସିକି ଟଚ୍ କରିବା ପରେ ଏଇଠି ଦେଖନ୍ତୁ ସପୋର୍ଟ ନେଉଛି, 22,550 ଲେବୁଲ ପାଖାପାଖି ଏଇଠି ଆମକୁ ରେଜିଷ୍ଟାନ୍ସ ଦେଖିବାକୁ ମିଳୁଛି। ସେଥିପାଇଁ ଆମେ ବହୁତ ବଡ଼ ଟାର୍ଗେଟ ଉପର ଲେବୁଲ ପାଖାପାଖି ନେଇକି ଯିବାନି। କାଲି ଅଧିକାଂଶ ଚାନ୍ସ ରହିବ ମାର୍କେଟ ଏଇ ଟ୍ରେଣ୍ଡ ଲାଇନ୍ ପାଖକୁ ଆସିବା ପରେ 22,550 ଲେବୁଲ ପାଖାପାଖି ଆମକୁ ଗୋଟେ ସେଲିଂ ପ୍ରେସର ଦେଖିବାକୁ ମିଳିବ, ଆଉ ଏଇଠି ଲୋୟର ଲେବୁଲ ପାଖାପାଖି 22,500 ପାଖାପାଖି ଆସିବା ପରେ ଏଇ ଲେବୁଲ ପାଖାପାଖି ଆମକୁ ୱାପସ ଏଇଠି ବାଇଙ୍ଗ ଦେଖିବାକୁ ମିଳିବ। ଯଦି ଆପଣମାନେ ଫ୍ୟୁଚରର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ଦେଖିବେ, ଦେଖନ୍ତୁ ଫ୍ୟୁଚରର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ଏଇଠି ଆମକୁ ବାଇଙ୍ଗ ଦେଖିବାକୁ ମିଳୁଛି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଏଇଠି ଦେଖନ୍ତୁ ପ୍ରପର ଆମକୁ ସେଲିଂ ଦେଖିବାକୁ ମିଳୁଛି। ତ ଏଇଠି ଗୋଟେ ଇନଭର୍ଟେଡ୍ ହାମର୍ ଟାଇପ୍ର ପାଟର୍ନ ବି ଆମକୁ ଦେଖିବାକୁ ମିଳୁଛି, କିନ୍ତୁ ଦେଖନ୍ତୁ ଆମେ ଏଠି ସେଲିଂ ଉପରେ ଯିବାନି, କାହିଁକି ନା ଯେଉଁ ମୋମେଣ୍ଟମ ଅଛି ଏଠି ହାୟର ହାଇ ହାୟର ଲୋ ପାଟର୍ନ ଫର୍ମ କରି କ୍ଲିଅରଲି ଉପରକୁ ଯାଉଛି, ତେଣୁ ଏଠି ଆମେ ସେଲିଂ ଉପରେ କିଛି ବି ପୋଜିସନ ବନାଇବାନି। ଆମେ ଯେଉଁ ଫୋକସ୍ କରିବା ବାଇଙ୍ଗ ସାଇଡ୍ରେ ଫୋକସ୍ କରିବା, କିନ୍ତୁ ଯଦି ଆପଣ କିଛି ପୋଜିସନ ନେବାକୁ ଚାହୁଁଛନ୍ତି ଏଇ ଲେବୁଲ ପାଖାପାଖି, ଟିକେ ରିସ୍କି ରହିବ କିନ୍ତୁ ଏଇ ଲେବୁଲ ପାଖାପାଖି ଆପଣ ପୋଜିସନ ନେଇପାରିବେ। 22,515 ଲେବୁଲ ପାଖାପାଖି ଏଇ ଲେବୁଲ ପାଖାପାଖି ଆସିବା ପରେ ଏଇଠି ଆମେ ପୋଜିସନ ବନେଇ ପାରିବେ। 22,515 ପାଖାପାଖି ଏଇଠି ବାଇଙ୍ଗର ପୋଜିସନ ନେଇପାରିବେ, ଆଉ ଏଇଠି ଯେଉଁ ଲୋ ବନେଇଛି 22,498, ତ 22,495 ପାଖାପାଖି 20 ପଏଣ୍ଟ ଏଇଠି ଆପଣ ରିସ୍କ ନେଇକି ଯାଇପାରିବେ। 20 ପଏଣ୍ଟର ଏଇଠି ଆପଣଙ୍କର ଷ୍ଟପ୍ ଲସ୍ ରହିବ, ଆଉ ଯେଉଁ ଟାର୍ଗେଟ ରହିବ ଏଇଠି ଆପଣ 40 ପଏଣ୍ଟ ଟାର୍ଗେଟ ଆରାମରେ ନେଇକି ଯାଇପାରିବେ। 22,555 ପାଖାପାଖି ଆପଣ ଏଇଠି ଟାର୍ଗେଟ ନେଇକି ଯାଇପାରିବେ। ତ ଦେଖନ୍ତୁ ଏଇଟା ଗୋଟେ ସେଫ୍ ଟ୍ରେଡ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି, କୋଉ ଲେବୁଲ ପାଖାପାଖି ଏଣ୍ଟ୍ରି କରିବେ, କୋଉଠି ଆଉ ଏକ୍ଜିଟ୍ କରିପାରିବେ, ଆଉ କୋଉ ଲେବୁଲ ପାଖାପାଖି ଷ୍ଟପ୍ ଲସ୍ ବନାଇବେ। ପ୍ରପର ସପୋର୍ଟ ଲେବୁଲ, ପ୍ରପର ରେଜିଷ୍ଟାନ୍ସ ଲେବୁଲ ଆପଣଙ୍କ ସହିତ ସେୟାର କଲି। ଯଦି ଆପଣମାନେ କିଛି ବି କାଲି ପୋଜିସନ ନେବାକୁ ଚାହୁଁଛନ୍ତି ତାହେଲେ ସେଇ ଲେବୁଲ ପାଖାପାଖି ଆପଣଙ୍କୁ ଆପଣଙ୍କ ଟ୍ରେଡ୍ ପ୍ଲାନ୍ କରିବାକୁ ପଡ଼ିବ। ଆଉ କାଲି ବ୍ୟାଙ୍କ ନିଫ୍ଟିର ୱିକ୍ଲି ଏକ୍ସପାରି, ବ୍ୟାଙ୍କ ନିଫ୍ଟି ୱିକ୍ଲି ଏକ୍ସପାରି ହିସାବରେ ଦେଖନ୍ତୁ ନିଫ୍ଟି ଭଳି ବ୍ୟାଙ୍କ ନିଫ୍ଟି ବି ଧୀରେ ଧୀରେ ଉପରକୁ ଉପରକୁ ଯାଉଛି, ଏଇଠି ଏଇ ଟ୍ରେଣ୍ଡ ଲାଇନ୍ ଉପରେ କଣ୍ଟିନ୍ୟୁ କାମ କରୁଛି, ଆଉ ଏଇଠି ବି ଆସେଣ୍ଡିଂ ଚ୍ୟାନେଲ ଆମକୁ ଦେଖିବାକୁ ମିଳୁଛି। ଯଦି ଆସେଣ୍ଡିଂ ଚ୍ୟାନେଲ ଆମେ ଏଠି ଡ୍ର କରିକି ଦେଖିବା, ଦେଖନ୍ତୁ ଏଇଠି ଆସେଣ୍ଡିଂ ଚ୍ୟାନେଲ ହିସାବରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳୁଛି। ବାରମ୍ବାର ଏଇ ଉପର ଲେବୁଲ ପାଖାପାଖି ଆସିବା ପରେ ଏଠି ସେଲିଂ ପ୍ରେସର ଦେଖିବାକୁ ମିଳୁଛି, ଆଉ ଏଠି ଲୋୟର ଲେବୁଲ ପାଖାପାଖି ଆସିବା ପରେ ବାରମ୍ବାର ଆମକୁ ଏଠି ବାଇଙ୍ଗ ଦେଖିବାକୁ ମିଳୁଛି। ତ ଦେଖନ୍ତୁ ଏଇ ଲେବୁଲରୁ ଏବେ ଆମକୁ ବାଇଙ୍ଗ ଦେଖିବାକୁ ମିଳୁଛି, କିନ୍ତୁ ଆଜି ଯଦି ଦେଖିବେ ଆଜି ଟିକେ ବ୍ୟାଙ୍କ ନିଫ୍ଟି ନିଫ୍ଟି ଅପେକ୍ଷା ଟିକେ ୱିକ୍ ଅଛି, ଏଠି ଅଧିକ ମୁମେଣ୍ଟ ଅପସାଇଡ୍ ଡିରେକ୍ସନରେ ଆମକୁ ଦେଖିବାକୁ ମିଳୁନି, କିନ୍ତୁ ଦେଖନ୍ତୁ ଯେଉଁ ମୋମେଣ୍ଟମ ଅଛି ମୋମେଣ୍ଟମ ପଜିଟିଭ ଅଛି, ଧୀରେ ଧୀରେ ହାୟର ହାୟର ଲୋ ପାଟର୍ନ ଏଠି ଦେଖିବାକୁ ମିଳୁଛି। ସେଥିପାଇଁ ଆମେ ଏଠି ସେଲିଂ ଉପରେ କିଛି ବି ଆମେ ପୋଜିସନ ନେବା ପାଇଁ ଡିସାଇଡ୍ କରିବାନି। ଉପର ଲେବୁଲରୁ ଦେଖନ୍ତୁ ଏଠି ସେଲିଂ ଆସିଛି, ଗୋଟେ ଇନଭର୍ଟେଡ୍ ହାମର୍ ଟାଇପ୍ର ପାଟର୍ନ ଫର୍ମ କରିଛି, କିନ୍ତୁ ଫିର୍ ବି ଆମେ ଏଇଠି ସେଲିଂ ଉପରେ କିଛି ବି ପ୍ଲାନିଂ କରିବାନି।
ଏଇ ଲେବୁଲରେ ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଆସିବା ଯାଏ ଆମେ ୱେଟ କରିବା। ମାର୍କେଟର ଯେଉଁ ମୋମେଣ୍ଟମ ଅଛି ସେ ପଜିଟିଭ ଡିରେକ୍ସନରେ ଯିବାର ଅଛି, ତ ଏଇଠି ଦେଖନ୍ତୁ ଯଦି ମାର୍କେଟ ପଜିଟିଭ ଡିରେକ୍ସନରେ ଆସୁଛି ଆମେ କେଉଁ ଲେବଲ ପାଖାପାଖି ଏଥିରେ ଏଣ୍ଟ୍ରି କରିପାରିବା। ଦେଖନ୍ତୁ ଯେତେବେଳେ ଏଇ ଟ୍ରେଣ୍ଡ ଲାଇନକୁ ବ୍ରେକ କରିକି ମାର୍କେଟ ଉପରକୁ ଆସିବ ସେତେବେଳେ ଆମେ ଏଠି ପୋଜିସନ ନେଇପାରିବା। ଏବେ ଗୋଟେ ସପୋର୍ଟ ଲେବଲ ପାଖରେ ଦେଖନ୍ତୁ ଆସିକି କାମ କରୁଛି, ବାରମ୍ବାର ଏଇ ଲେବଲ ପାଖକୁ ଆସିବା ପରେ ଏଇଠି ଆମକୁ ସପୋର୍ଟ ଦେଖିବାକୁ ମିଳୁଛି। ଆପଣ ଏଇ ଲେବଲ ପାଖାପାଖି ପ୍ଲାନିଂ କରିପାରିବେ ଟ୍ରେଡ୍ ନେବା ପାଇଁ। 48,000 48,025 ପାଖାପାଖି ଏଇଠି ଆପଣ ବାଇଂ ଉପରେ ପୋଜିସନ ବନାଇ ପାରିବେ। ପ୍ରପର ସପୋର୍ଟ ଲେବଲରୁ ଯେତେବେଳେ ଉପରକୁ ଆସିବ 48,025 ଲେବଲ ପାଖାପାଖି ଏଣ୍ଟ୍ରି ନେଇପାରିବେ। ଆଉ ଏଠି 47,950 ପାଖାପାଖି ଏଠି ଆପଣଙ୍କ ଷ୍ଟପ୍ ଲସ୍ ରହିବ, ତ ସୁଇଂ ଲୋ ପାଖାପାଖି ଆପଣ ଷ୍ଟପ୍ ଲସ୍ ରଖିବେ। ଏଠି ଦେଖନ୍ତୁ 75 ପଏଣ୍ଟ ପାଖାପାଖି ଷ୍ଟପ୍ ଲସ୍ ଆସୁଛି, ଆଉ ଟାର୍ଗେଟ ଯେଉଁ ନେଇକି ଯିବେ ଆରାମରେ ଏଠି 200 ପଏଣ୍ଟ ପାଖାପାଖି 150 ପଏଣ୍ଟ ପାଖାପାଖି ଏଠି ଆପଣ ଟାର୍ଗେଟ ନେଇକି ଯାଇପାରିବେ। 48,225 ଲେବଲ ପାଖାପାଖି ଏଥିରେ ଆପଣ ଟାର୍ଗେଟ ନେଇକି ଯାଇପାରିବେ। ତ ଦେଖନ୍ତୁ ପ୍ରପର ରିସ୍କ ମ୍ୟାନେଜମେଣ୍ଟ କରିକି ଆପଣଙ୍କୁ ଟ୍ରେଡ୍ କରିବାକୁ ପଡ଼ିବ, ସେଥିପାଇଁ ପ୍ରପର ରିସ୍କ ମ୍ୟାନେଜମେଣ୍ଟ କରି ଯେତିକି ରିସ୍କ ହେଉଛି ସେତିକି ରିସ୍କ ଯଦି ପ୍ଲାନ୍ କରିପାରିବେ ତାହେଲେ ଏଥିରେ ପୋଜିସନ୍ ବନେଇବେ।